ଆମର ଏବେ ବର୍ତ୍ତମାନ ଭାଇ ଖାଉଛନ୍ତି ବାବୁଲେ ଖାଉଛନ୍ତି ଆଉ କଣ ପାଇଁ ଖାଉଛି କଣ ଏଇଠି ସେ କଣ ପାଇଁ ଖାଉ ସେ କହିବ କଣ ପାଇଁ ଖାଉଛନ୍ତି ଆପଣ ବେରା ଭାଇଙ୍କର ପୁରାଣ ପଞ୍ଚମୀ ସେ ଉପଲକ୍ଷେ ଆମର ଘରେ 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 ଦେଖନ୍ତୁ ସେ କଣ ଖାଉଛି ଘି ପିଠା ହେଇଛି ଆରିସା ପିଠା ଘି ପିଠା କଣ କହୁଛୁ ଆଉ ଓଡିଆରେ କହନ୍ତି ଘି ପିଠା ବର୍ତ୍ତମାନ ଆରିସା ପିଠା ଖଟା ପାଇଁ ପ୍ରସ୍ତୁତ ଚାଲିଛି ମୁଁ କହିସାନି ଏଟାକୁ ଆରିସା ପିଠା କହୁଛନ୍ତି କିନ୍ତୁ ଆମ ଓଡିଆ ଘରେ ଘି ପିଠା ଗୁଡରେ ଛଣା ହୁଏ ଗୁଡରେ ଭଜା ବି ହେଇଛି ବଢିଆ ହେଇଛି ଟେଷ୍ଟି ଭଜା ଘି ପିଠା ପିଠାପଣା ଆଜି ଘର ଦ୍ୱାର ଭରି ଯାଉଛି ବର୍ତ୍ତମାନ ଗୋଟେ ଭାଉଜ ବର୍ତ୍ତମାନ ଏବେ କୋବି ଛାଣୁଛନ୍ତି ଦେଖନ୍ତୁ ତ ଆଜି ଆମ ପର୍ବ କୁରାଳ ପଞ୍ଚମୀ ପର୍ବ ଆମର ଆଜି ରୋଷେଇ ପ୍ରସ୍ତୁତ ଚାଲିଛି ମିକ୍ସଚର ତରକାରୀ ହବ ଆଜି ଓଉ ରାଇତା ଟିକେ ହବ ତାପରେ ପନିର କୁତକୁତି ଟିକେ ହବ ଖାଇବା ପାଇଁ ବହୁତ ଟେଷ୍ଟି ଦେଖନ୍ତୁ ପାଖରୁ ଆପଣ ଦେଖନ୍ତୁ ବର୍ତ୍ତମାନ ଛଣା ଚାଲିଛି ଏସବୁ ପରିବା ସବୁ ଥୁଆ ହେଇଛି ଦେଖନ୍ତୁ ଭାଉଜ ଆମର ରୋଷେଇ ପ୍ରସ୍ତୁତ କରୁଛନ୍ତି ତାପରେ ଏଇଠି ସବୁ ପରିବା ସବୁ ଥୁଆ ହେଇଛି ଦେଖନ୍ତୁ ସାମାନ ଥୁଆ ହେଇଛି ହଉଛି ଆୟୁଷ ଆମ ଶାଗ ପଡିଛି ହଁ ବଢିଆ ବଢିଆ କରୁଛୁ ତୁ ବଢିଆ କରୁଛୁ ତାପରେ ଇଏ ଆମର ସୋନିଆ ଆଉ ଇଏ ବାବୁଲି ବୁଲି ବୁଲି ସବୁବେଳେ ଚାରିଆଡେ ଖାଉଛନ୍ତି ଆଉ କୁରାଳ ପଞ୍ଚମ ପାଇଁ ଆଜି କିଛି କହୁନାହାନ୍ତି ଆଉ ଥରେ କୁହନ୍ତୁ ଆଉ ଗୋଟେ ସରିଯିବ କିଛି କହୁନାହାନ୍ତି ଆପଣ ଆଉ କିଛି କହିବନି ସେ ଏବେ ଖାଇବାରେ ବ୍ୟସ୍ତ କଣ ଖାଉଛନ୍ତି ମାନେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦିଅ ଟିକେ ସରିଗଲାଣି ଭାଉଜ କଣ ହବ କ୍ଷୀରି ବର୍ତ୍ତମାନ ଏଇଠି ଏବେ ଘିଅ ପଡ଼ିଲା ଘିଅ ପରେ ଚିନି ପଡ଼ିବ କଲର୍ ହେବା ପାଇଁ ଚିନି ପଡ଼ିବ ଏବେ ଆମର କ୍ଷୀରି ପ୍ରସ୍ତୁତ ଚାଲିବ ଯେହେତୁ ଆଜି ଆମର ପର୍ବ ଫେଷ୍ଟିଭାଲ ଅଛି ରାଧାନାସିନୀ ବ୍ରସ୍ କରୁଛି ଲାଜ କରୁଛି ଦେଖନ୍ତୁ ଏଇଠି ପରିବା ସବୁ କଟା ହେଇକି ଥୁଆ ହେଇଛି ତ ଆମର ଏଇଠି ପିଠା ଚାଲିଛି ଦେଖନ୍ତୁ ବିରି ପିଠା ଭଜା ଆଉ ତ ଫ୍ରେଣ୍ଡ ମୁଁ ଏବେ ଖାଇବି ଦେଖନ୍ତୁ ପିଠା ଭଜା ଆରିସା ପିଠା ଭାଉଜ ଆମର ବସିକି ଏଇଠି କ୍ଷୀରି ପାଇଁ ଚାଉଳ ପ୍ରସ୍ତୁତ କରୁଛନ୍ତି ଚାଉଳ ଭଜା ହଉଛି ଭାଉଜ କିଛି କହୁନ ଯାଅ ମନେ ଇଚ୍ଛା ସେୟା ଖାଇବ ବର୍ତ୍ତମାନ ଆମର ଏଇ କ୍ଷୀରି ପ୍ରସ୍ତୁତ ଚାଲିଛି ଦେଖନ୍ତୁ ଚାଉଳ କ୍ଷୀରି ଯେହେତୁ ଏଟା କଲର୍ ପାଇଁ ଚିନି ଦିଆହେଇଛି ଘିଅ ଦିଆହେଇଛି ଚିନି ଘିଅ ଦେଲେ କଲର୍ଟା କ୍ଷୀର କଲର୍ଟା ଚେଞ୍ଜ ହେଇଯାଏ ଦେଖନ୍ତୁ ଆପଣମାନେ ଆମର ଚୁଲିରେ ରୋଷେଇ ହେଉଛି କାଠ ଆଉ ଚୁଲିରେ ଦେଖନ୍ତୁ ହେଇସାରିଲା ପରେ ଦେଖିବ ତାର ହଁ ହେଇସାରିଲା ପରେ କ୍ଷୀରିର କଲର୍ଟା ଆପଣମାନଙ୍କୁ ଦେଖେଇବି ତ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ଚିଙ୍ଗୁଡ଼ି ଦୁଇଟା ଖେଳୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ଏଇଠି ମୁଁ ଖାଉଛି ଚୁପ୍ ତ ଫାଇନାଲି ମୁଁ ଏବେ ନଳି ଛାଣିବି ଦେଖନ୍ତୁ ସବୁ ପରିବା ସବୁ ଛଣା ହେଇକି ଥୁଆ ହେଇଛି ମିକ୍ସଚର ତରକାରୀ ପାଇଁ ଏବେ ମୁଁ ନଳି ଛାଣିବି ବର୍ତ୍ତମାନ ଆମର ଏବେ ଆଳୁ ଛଣା ସରିଯାଇଛି ମିକ୍ସଚର ତରକାରୀ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍ ଆଳୁ ଛଣା ସରିଗଲା ତାପରେ ଆମ ଭାଇ ଏଇଠି ଫୋନରେ ବିଜି ଅଛନ୍ତି ତ ଏଇଠି ପିଆଜ କଟା ହେଇକି ଥୁଆ ହେଇଛି ସବୁ ପରିବା ସବୁ ସାମାନ ସବୁ ଥୁଆ ହେଇଛି ଫାଇନାଲି ମୁଁ ଏବେ ନଳି ପାମ୍ପଡ଼ ଛାଣୁଛି ଆଜି ବହୁତ ସାରା ଆଇଟମ ହେଇଛି ଯିଏ ଖାଇବ ଶୀଘ୍ର ଶୀଘ୍ର ପଳେଇ ଆସ ହଁ ମୁଁ ଆପଣମାନଙ୍କୁ ଇନଭାଇଟ୍ କରୁଛି ଯିଏ ଖାଇବ ଶୀଘ୍ର ଶୀଘ୍ର ପଳେଇ ଆସ ଭାଇ ଭାଇ
छुक कर से नहीं कल नहीं करिवे कल ने दही बाई गाना रखना धोई दो तू जाऊनु गाधेई कौन कहबू आयुष चल खाइबू चल खाइबू चल हाय कह दो टे मारो धुआं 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 कम सा आशीष हाय कह दे धन शुण ठीक हाय कह दे समस्त तो फ्रेंड देखंतु प्याज बे गोल्डन ब्राउन कलर भाजी गलानी तापर आम सब मसला सब ऐड करनवा देखंतु फ्रेंड एबे मसला भल से कसी आसलानी मसला कलर भी बहुत बढ़िया देखा जाउछि हां बाय बाय बाबूला किछ कहउनु रे कोन भाई आज पूरा बंचले लोकन आउते खाइ पी जाउछन्ती आज पूरा भरपूर हे जाई सब पते आपन किछ कहए ना आमे किछ कहबो तम बाइगण आज सब बाइगणटा जो करथलो हां भल लागिछ आउटे देथलो खाइतांते कहलनी देथांती केते जा करछु तो किछ भल कनो होई केते सारा तरकारी गला गला एते तरकारी कोड हलो मागी गेनथलो ये टका होची हमर रोमियो टका आउरे टका सोईची घर भितरे आ पीसा हमर खाउचंती ये होची राधा नासनी ये होची केते केते टाटा कर दे ए तू गोटा टाटा को ये चॉप फेंड के मिल करू केते टाटा कर दे रोडी हां ये ओटा सर जियो पार्टी करो ना पुआ उठी पड़ियो पीसा खाए गलोनी हम घर को तो बो मलालू जी जीवा कथा ओ केते चल भाई केते बर्तमान आमर ए नलिखिया कंपटीशन चलछि राजा हरिबल पके दे हरिबल राजा टाटा कर दियो टाटा ये यूट्यूब पे छड़ा हो मत देखो हां ये पूरा सब खाई गला हम नली को मु खाउ जीवा पानी लेबा हां पानी ने हाथ दे दो हां मु खाउ बानी बढ़िया इस तो खाई जा तू खाइलो न शूटिंग करछनी सही में पापड़ बनेछनी पापड़ के भाग आइनी पापड़ भल होइनी ना से साडू जा बनेथिबे ना तमे कले ये लोग छानछनी को लोक छणा है ए मेछ ये पापड़ नुकुरा खाई जा पप्पुन चंदन से का करू खाए जाइछ चालू न मोर राजा टेटाटा कर दे लागी जो सारे ए मामा काको दे लाग तो अरे तो खाइयो सॉरी सीधे खाउनु चल राजा खाइबो जाउ छी उडु हाथ छाड़ ए पुडगा गला पापू हमटे गाड़ी दबु